ପିଲାମାନେ ଆଜି ଶିଖିବା 10ରୁ 99 ସଂଖ୍ୟାର ବର୍ଗ। ଅତି ସହଜ, ଯାହାକି ମନେ କରାଯାଉ ମୁଁ ଗୋଟିଏ ସଂଖ୍ୟା ଲେଖିଲି 27। 27ର ବର୍ଗ କେମିତି ବାହାର କରିବା? ଆମେ ସାଧାରଣତଃ 27 ଗୁଣନ 27 କରୁ, କିନ୍ତୁ ଆମେ କ'ଣ କରିବା? ପ୍ରଥମେ ଏକକ ଅଙ୍କର ବର୍ଗ, ଯେଉଁଟାକି 7ର ବର୍ଗ 49। 49ରୁ 9 ରହିଲା 4। ଏବେ 2, 7 ଏବଂ 2 ଏ ତିନିଟି ଯାକକୁ ଆମେ ଗୁଣନ କରିବା। 2 7 14 ଦୁଣେ 28। 28 ଏବଂ ଏଠି ଥିଲା 4 32। 32ରୁ 2 ପୁଣି ରହିଲା 3। ଏବେ ଦଶକର ବର୍ଗ, 2ର ବର୍ଗ 4 ଯୁକ୍ତ 3 7। 729 ହେଉଛି 27ର ବର୍ଗ। ଆଉ ଗୋଟେ ଉଦାହରଣ ଦେଖିବା। ମନେ କରାଯାଉ 7ରେ 4 74ର ବର୍ଗ। ପୁରା ଏକା ପ୍ରୋସେସ୍। 4ର ବର୍ଗ ପ୍ରଥମେ ଲେଖିବା 16। 16ରୁ ଲେଖିଲେ 6 ରହିଲା 1 ଏବଂ 7 4 2ର ଗୁଣଫଳ 7 28 ଦୁଣେ 56। ଏଠି ଥିଲା 1 57। 7 ପୁଣି ରହିଲା 5। ଏବେ 7ର ବର୍ଗ 49। 49 ଆଉ 5 ଯାହାକି ହେଲା 54। 5476। 74ର ବର୍ଗ